ଗଲା ନା ଆରେ ଜିନିଷଟା କଣ କହୁନା ଆରେ ଜିନିଷଟା ହଉଛି ଏଇଆ ଯେ ଅଛି ଫଳ ଗଲା କୁଆଡେ ମୋର ତ ସବୁ ଫଳନ୍ତି ଗଛ କୋଉଟା ତ ଫଳନ୍ତି ଗଛ କୁଆଡେ ପଳେଇବ ମୁଁ ତ ଏକପଟେ ଅଛି ମିଳେଇ ଯିବ କୋଉଠିକି ଆରେ ଜିନିଷଟା କଣ କହୁନା ଫିଟିବ ମାନେ ନାଇଁ ମତେ ତ କାଇଁ କଥାଟା ବାଗ୍ୟା ଲାଗିଲାଣି ଆଉ ମତେ ଲାଗୁଛି କଣ ଲାଗୁଛି ଏ ଭିତରେ କିଏ ଗୋଟେ ଅଛି ମତେ ଲାଗୁଛି ଆମ ଭିତରେ କିଏ ଗୋଟେ ଅଛି ଟିକେ ତର୍ଜମା କରିବି ନା ଆଉ ମୋ ମାମୁଁ ମୁଁ ଯଦି ମାମୁଁ ହେଲି ମୋ ଭଣଜାର ବନଟା ରଖିବି ସିଏ 2-4ଟା ଖାଇଲେ ମୁଁ 8-10ଟା ଖାଇବି ମୁଁ ବଡ଼ ନା ଆଉ ଖାଇଲେ ଖାଉ ନହେଲେ ପାଣି ଦବ କି ମତେ ମାନେ ମୁଁ ଟିକେ ଖୋଜିକି ଦେଖି ବଡ଼ କୁଆ এইটা মতো দাঁড়ুটে बाना कौन मारी के तो गालो नाली तो कर दे दे दो